ଏହା କୌଣସି କଳଙ୍କି ଲାଗିଥିବା ନଳକୂପ କିମ୍ବା ପାଣି ନା ଏନ୍ଟିଏର ପରୀକ୍ଷା ପରିଚାଳନା ବ୍ୟବସ୍ଥା ଯାହା ବାରମ୍ବାର ଲିକ୍ ହେବାରେ ଲାଗିଛି। ଯଦି ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟା ଏତେ ଗୁପ୍ତ ରଖାଯାଏ ତେବେ ପ୍ରଶ୍ନପତ୍ର ଲିକ୍ କିପରି ହୋଇପାରୁଛି? ଦେଖନ୍ତୁ, ପ୍ରଥମେ ଏନ୍ଟିଏ ଅର୍ଥାତ୍ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦେଶର ଶୀର୍ଷ ବିଶେଷଜ୍ଞ ଏବଂ ପ୍ରଫେସରମାନଙ୍କର ଏକ ପ୍ୟାନେଲ ଚୟନ କରିଥାଏ, ଯେଉଁମାନଙ୍କୁ ନିଜକୁ ମଧ୍ୟ ଜଣା ନଥାଏ ଯେ ସେମାନଙ୍କ ବ୍ୟତୀତ ଅନ୍ୟ କିଏ ସେହି ପ୍ୟାନେଲରେ ଅଛନ୍ତି। ଏହି ବିଶେଷଜ୍ଞମାନେ ଏନ୍ସିଇଆରଟିର ସିଲାବସ୍ ଆଧାରରେ ହଜାର ହଜାର ପ୍ରଶ୍ନର ଏକ ପ୍ରଶ୍ନ ବ୍ୟାଙ୍କ। ଏନ୍ଟିଏ କୌଣସି ଜଣେ ପ୍ରଫେସରଙ୍କୁ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ଦିଏ ନାହିଁ। ତାପରେ ଏକ ସ୍ୱତନ୍ତ୍ର କମିଟି ଏହି ପ୍ରଶ୍ନଗୁଡ଼ିକର ସମୀକ୍ଷା କରେ ଏବଂ ବ୍ୟାକଅପ୍ ସହିତ ପରୀକ୍ଷା ପାଇଁ 2ରୁ 3ଟି ଅଲଗା ଅଲଗା ସେଟ୍ ଚୂଡ଼ାନ୍ତ କରାଯାଏ। ପରବର୍ତ୍ତୀ ସମୟରେ ଏହି ପ୍ରଶ୍ନପତ୍ରଗୁଡ଼ିକୁ କଡ଼ା ସୁରକ୍ଷା ଏବଂ ସିସିଟିଭି ନଜରରେ ଏକ ଗୁପ୍ତ ପ୍ରିଣ୍ଟିଂକୁ ପଠାଯାଏ। ପ୍ରିଣ୍ଟିଂ ସରିବା ପରେ ପ୍ରଶ୍ନପତ୍ରଗୁଡ଼ିକୁ ଏକ ସୁରକ୍ଷିତ ଷ୍ଟ୍ରଙ୍ଗ ରୁମ୍ରେ ଲକ୍ କରି ରଖାଯାଏ। ପରୀକ୍ଷା ଦିନ ହିଁ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଏଗୁଡ଼ିକୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚାଯାଏ। ଏତେ ସୁରକ୍ଷା ସତ୍ତ୍ୱେ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି ତେବେ ଗଡ଼ବଡ଼ି ପରୀକ୍ଷା କେନ୍ଦ୍ରରେ ନାହିଁ, ବରଂ ବ୍ୟବସ୍ଥା ସିଷ୍ଟମ ଭିତରେ ରହିଛି। ପ୍ରତିବର୍ଷ ଭାରତରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ କଠୋର ପ୍ରୋଟୋକଲ ନାମରେ ଅପମାନଜନକ ଚେକିଂ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ଆପଣଙ୍କୁ ମଧ୍ୟ କ'ଣ ଲାଗୁଛି କି ପ୍ରକୃତ ଚେକିଂରେ ନୁହେଁ ବରଂ ଏନ୍ଟିଏ ଭିତରେ ହେବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।